ତିନି ମାସ ବି ତିଷ୍ଠିଲାନି ବାଲେଶ୍ୱରରେ ବନ୍ଦ ସିଟି ବସ୍ ସେବା। ଖତ ଖାଉଛି କୋଟି କୋଟି ଟଙ୍କାର ଗାଡ଼ି। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଥୁଆ ହୋଇଥିବା ଏହି ଦଶ ଖଣ୍ଡ ବସ୍କୁ ଦେଖନ୍ତୁ। ବର୍ଷ ବର୍ଷ ହେଲା ଏଠାରେ ଖତ ଖାଉଛି ଏହି ବସ୍। ଗୋଟିଏ ଗୋଟିଏ ବସ୍ର ମୂଲ୍ୟ ଚାଳିଶ ଲକ୍ଷରୁ ଅଧିକ। ଦଶ ଖଣ୍ଡ ବସ୍ର ମୂଲ୍ୟ ହାରାହାରି ଚାରି କୋଟିରୁ ଅଧିକ ହେବ। ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି ପରେ ସହରରେ ପ୍ରଚଳନ ହୋଇଥିଲା ସିଟି ବସ୍ ସେବା। ଗତବର୍ଷ ଅଗଷ୍ଟ ପନ୍ଦର ତାରିଖ ଦିନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସିଟି ବସ୍ ସେବାର ଶୁଭାରମ୍ଭ କରିଥିଲେ, କିନ୍ତୁ ସହରରେ ତିନି ମାସ ବି ଗଡ଼ିଲାନି ବସ୍। 2017 ମସିହା ଅଗଷ୍ଟ ପନ୍ଦର ଦିନ ଯେତେବେଳେ ସେତେବେଳେ ପଦ୍ମନାଭ ବେହେରା ଥାନ୍ତି ଆପଣ ପରିବହନ ମନ୍ତ୍ରୀ, ସେ ଆସିଲେ ଏଠି ଭୁରି ଭୋଜନର ଆୟୋଜନ ହେଲା ଆମ ଏଇ ଯେଉଁ ମିଶନ ସ୍କୁଲ ଗ୍ରାଉଣ୍ଡରେ, ଆମେ ଆଖିର ଦେଖିବା ଲୋକ ଆଜ୍ଞା ହେଲା, ଏବଂ ବାଲେଶ୍ୱରକୁ ଘିଅ ମୁହୁରେ ବସେଇବେ ଗମନାଗମନ ଯାତାୟାତରେ, ଯେ ବାଲେଶ୍ୱର ମୁଖ୍ୟ ସହରକୁ ଗ୍ରାମାଞ୍ଚଳ ସହିତ ଯୋଡ଼ିବେ। ମୁଖ୍ୟମନ୍ତ୍ରୀଙ୍କର ମୋ ବସ୍ ଯୋଜନା ଶୁଭାରମ୍ଭ ହୋଇଛି। ଏଇ ବସ୍ କାହିଁକି ପଡ଼ିକି ରହିଲା ମାତ୍ର ତିନି ମାସ ଚାରି ମାସ ଚାଲିଛି କି ନା, ତାପରେ ତାକୁ ଠିକାଦାରକୁ ଦେଲେ, ତାକୁ ୱାର୍ଡ଼ କାଉନସିଲର ମାନେ ନେଇଗଲେ, ସେ ବସ୍ର ମୁଁ ଆପଣଙ୍କୁ କହିବି ବସ୍ର ଭିତରେ କ'ଣ ଅଛି ଆପଣ ଏକ୍ଜାମିନ୍ କରିଛନ୍ତି? ବସ୍ ଭିତରେ କିଛି ନାହିଁ, ତା ଖୋଳ କରିଦେଇଛନ୍ତି ଯେ କାହିଁକି ପଡ଼ିକି ରହିଲା। ସେଠି ପଡ଼ିକି ଖତ ଖାଉଛୁ, ଏଠିକାର ଜିଲ୍ଲାପାଳଙ୍କୁ ଦେଖାଉନି, ଏ ଯେଉଁ ମନ୍ତ୍ରୀମାନେ ଆସିଛନ୍ତି ପ୍ରଚାର କରିବାକୁ ତାଙ୍କୁ ଦେଖାଉନି, ଏଠିକାର ବିଧାୟକଙ୍କୁ ଦେଖାଉନି, ଇଏ ଦାବି କରୁଛନ୍ତି ଆମେ ହେଉଛେ ବିକାଶ ପୁରୁଷ। ତିନି ମାସ ଚାଲିକି ବନ୍ଦ ହୋଇଛି, କିନ୍ତୁ ସାଧାରଣ ଜନସାଧାରଣମାନଙ୍କୁ ମାନେ ଯେଉଁ ଉପକାର ଲାଗିଥାନ୍ତା ତାହା ଆଜି ବନ୍ଦ କରାଯାଇଛି, କିନ୍ତୁ ବିକାଶ ନାଁରେ ନିଆରା ଦିଆଯାଇଛି। ମାନେ ଗାଁଠୁ ସେମାନେ ସହରକୁ ଆସିଥାନ୍ତେ, ସହରଠୁ ଗାଁକୁ ଯାଇଥାନ୍ତେ, ଏହା ହିଁ ତାଙ୍କର ଗୋଟେ କ'ଣ କାମନା ଥିଲା, ସେ ବସ୍ରେ କିଭଳି ଭାବରେ ମାନେ ସହଯୋଗ ପାଇଥାନ୍ତେ, କିନ୍ତୁ ତାହା ଆଜି ଆମେ ଦେଖିବାକୁ ପାଉନାହୁଁ। ତାହା ସେଟା କ'ଣ ହେଇଛି ନା ଖତ ଆଜି ଖାଉଛି। ପୌରପାଳିକା ଭାଙ୍ଗିବା ପରେ ଏହି ବସ୍ କେଉଁ କାରଣ ପାଇଁ ବନ୍ଦ ହେଲା ତାହାର ଉତ୍ତର କାହାରି ପାଖରେ ନାହିଁ। ବାଲେଶ୍ୱର ସହରର ଅଣଓସାରିଆ ରାସ୍ତା ପାଇଁ ବସ୍ଗୁଡ଼ିକ ଚଳାଚଳ କରିପାରିଲା ନାହିଁ। ଏହାକୁ ଫେରାଇ ଦିଆଯାଇ ଆଉ ଦଶଟି ଛୋଟ ଛୋଟ ନୂଆ ବସ୍ ଅଣାଯିବା ପାଇଁ ଟେଣ୍ଡର ସରିଛି ବୋଲି କୁହାଯାଉଛି, କିନ୍ତୁ ଏସବୁ ବସ୍ର ଭବିଷ୍ୟତ କ'ଣ ସେ ନେଇ ସରକାରୀ ଦଳର ନେତା ବି ସଠିକ୍ ଆକଳନ କରିପାରୁନାହାନ୍ତି। ଲୋକ ଜାଣିଛନ୍ତି ଯେ ଯାହା ଟର୍ଣ୍ଣାରାଉଣ୍ଡ କରିବେ, କାରଣ ଆମର ଧାରାବାହିକ ଭାବରେ ବିଜୁ ଜନତା ଦଳରେ ସିଟ୍ ନଥିଲା, ମଝିରେ କିଛି ସମୟ ପାଇଁ ଥିଲା, ତେଣୁ ଯେଉଁଠି ତାଙ୍କର ହେଇନି କି ଅଛି କି ଯୋଜନା ଅଛି ତାକୁ ରୂପାନ୍ତରିତ କରାଯିବ। ଅଣଓସାରିଆ ରାସ୍ତା ପାଇଁ ବସ୍ ସେବା ବନ୍ଦ ହେଲା ବୋଲି ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ହେଉଛି, ଯେତେବେଳେ ଏହି ବସ୍ ସେବା ପ୍ରଚଳନ କରାଗଲା ସେତେବେଳେ କ'ଣ ଅଣଓସାରିଆ ରାସ୍ତା ସମ୍ପର୍କରେ ପୌରପାଳ ଅବଗତ ନଥିଲା କି? ଯଦି ଅବଗତ ଥିଲା ତାହେଲେ ଏତେ ବଡ଼ ବଡ଼ ବସ୍ କିଣାଯାଉଥିଲା କାହିଁକି? କିଏ ଓ କେମିତି ଏ ପ୍ରସ୍ତାବ ଦେଲେ ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।